The Prince, Tori ପାଇଁ ତୋ ପାଇଁ ସିରିଏଲର ଆଉ ଏକ ଖତରନାକ ଧମକଦାର ଆଉ ଜବରଦସ୍ତ ଏପିସୋଡରେ ଆପଣ ଦେଖିବାକୁ ପାଇବେ କି? The Prince ଆପଣ ଦେଖିବେ ରାମ ଆଉ ଚିକି ଆକାଶ ଦୀପ ଛାଡ଼ିବେ ଆଉ ତାପରେ ରାମ ଚିକି କହିବେ ମିସ୍ ଡ୍ରାମା କୁଇନ୍ କଣ ମାଗିଲ? ଆଉ ତାପରେ ଏକଥା ଶୁଣିକି ଚିକି କହିବେ କାହିଁ ମୁଁ କାହିଁ କହିବି? ତମେ ଯାହା ମାଗିଲ ମତେ କହିଲ କି? ତମେ କଣ ମାଗିଲ? ଆଗ ତମେ କୁହ। ଆଉ ଏମିତି କହି ଚିକି ଯେତେବେଳେ ଚାଲି ଯାଉଥିବେ ରାମ ତାଙ୍କ ହାତକୁ ଧରିଦେବେ ଆଉ ତାପରେ ରାମ କହିବେ ମୁଁ ତ କେବଳ ମୋ ଲାଇଫର ଇମ୍ପୋର୍ଟାଣ୍ଟ ପର୍ସନକୁ ମାଗିଲି। ଆଚ୍ଛା ତମେ ଜାଣିଛ ସେ ଇମ୍ପୋର୍ଟାଣ୍ଟ ପର୍ସନଟା କିଏ? ତାପରେ ଚିକି କହିବେ ହଁ ଥିବ କିଏ ତମ ଲାଇଫରେ କୋଉ ଗର୍ଲଫ୍ରେଣ୍ଡ? ଏ କଥା ଶୁଣିକି ରାମ କହିବେ ହଁ ଅଛି ମୋ ଗର୍ଲଫ୍ରେଣ୍ଡ ଥିଲେ ମୋର ଲାଇଫରେ ବହୁତ ଗର୍ଲଫ୍ରେଣ୍ଡ ଅଛନ୍ତି 1 2 3 4 5 ଜଣ ଅଛନ୍ତି ଆଉ ଯୋଉ ଲାଷ୍ଟ ଜଣ ଥିଲା ସେଠି ଖାସ୍ ଥିଲା ଆଉ ଏମିତି କଲେ ଚିକି କହିବେ ଶୁଣ ତମେ ଏମିତି ଫ୍ଲର୍ଟିଂ କରିବ ନା ମୁଁ ତ ଆଉ ସତ ତମକୁ ଛାଡ଼ିଦେଇ ପଳେଇବି ଆଉ 5 ଜଣ କଣ 50 ଜଣଙ୍କ ଝିଅ ଭିତରେ ଏଇ ଚିକି ଖୋଜିଲେ ବି ମିଳିବନି କାହିଁକି ନା ଚିକି ହଉଛି ୱାନ୍ ପିସ୍ ବୁଝିପାରିଲ ତମେ ଅକୁଳ ଅବସ୍ଥାକୁ ଉଠିକାର ଆଉ ତାପରେ ରାମ କହିବେ ଆଉ ଯଦି ସେ ଚିକି ହଉଛି ମୋର ଆଉ ତାହେଲେ ଆଉ ସେ ଚିକିକୁ ମୋ ଠାରୁ ମୁଁ କେବେ ବି ଦୂରକି ଯିବାକୁ ଦେବିନି। ଆଉ ଏ କଥା ଶୁଣିଲା ପରେ ଚିକି କହିବେ ଆଚ୍ଛା ଯଦି ମୁଁ କେବେ ଚାଲିଯାଏ? ଆଉ ତାପରେ ରାମ କହିବେ ଆଚ୍ଛା ଏମିତି କେମିତି ଚାଲିଯିବ ଆଉ ଯୁଆଡେ ବି ଯିବ ପୁଣି ସେ ପଳେଇ ଆସିବ ଆଉ ତାପରେ ଚିକି କହିବେ ଯଦି ମୁଁ କେବେ ନ ଫେରିଲି ଆଉ ଏଇ ଜୀବନ ଭରସା ନାହିଁ ଯଦି ମୋର କିଛି ହେଇଯାଏ ଏମିତି କହୁ କହୁ ସାଙ୍ଗେ ସାଙ୍ଗେ ରାମ ଚିକିଙ୍କ ମୁହଁରେ ହାତ ଦେଇ ଦିଅନ୍ତି। ଆଉ ତାପରେ ରାମ କହିବେ ଯେ ପର୍ଯ୍ୟନ୍ତ ମୁଁ ତମ ପାଖରେ ଅଛି ତମକୁ କିଛି ହବାକୁ ଦେବେନି। ତାପରେ ଚିକି କହିବେ ନା ଇଂଲିଶ ମିଡିୟମ ଆଉ ତାପରେ ଚିକି କହିବେ ନା ଇଂଲିଶ ମିଡିୟମ ତମେ ମୁହଁରେ ଏମିତି ହାତ ଦେଇଦେଲେ ତମେ ମୋ ଭାଗ୍ୟ ବଦଳେଇ ଦବନି କି କିଛି କରିପାରିବନି ଆଉ ଯଦି ସତରେ ସତରେ ମୋ ସହିତ ଏମିତି କିଛି ବି କରିଦିଏ ଆଉ ତାପରେ ରାମ କହିବି ତାହେଲେ ମୁଁ ଭଗବାନଙ୍କ ସହ ଲଢିଯିବି କିନ୍ତୁ ମୁଁ ତମର କିଛି ବି ହବାକୁ ଦେବିନି। ଆଉ ଆଉ ଏମିତି ତମେ କଣ ପାଇଁ କହୁଛ ଏମିତି ପାଗଳ ଭଳିଆ କାହିଁ କଥା କହୁଛ ଏବେ ସବୁ ବନ୍ଦ କର। ଆଉ ତାପରେ ସେ ଠିକ ଅଛି କହିବିନି କିନ୍ତୁ ମୋ ବାବା ସବୁବେଳେ ଗୋଟେ କଥା କୁହନ୍ତି ଜୀବନଟା ନା ଟ୍ରେନ ଯାତ୍ରା ଭଳି ଟ୍ରେନ ଯାତ୍ରା କଲାବେଳେ ତମ ସହିତ ବହୁତ ଲୋକ ଦେଖା ହୁଅନ୍ତି ଯାହାର ଷ୍ଟେସନ ଆଗ ଆସେ ସେ ତମକୁ ଆଗ ଛାଡି ଚାଲିଯାଏ ଆଉ ଏଇଥିପାଇଁ ଆମକୁ ରେଡି ହବାକୁ ପଡିବ। ଆଉ ତାପରେ ରାମ କହିବେ ଆଚ୍ଛା ସେ ଯାହା ବି ହଉଥାଉ ନା କାହିଁକି ତମକୁ ମୋ ପାଖକୁ ପୁଣି ଥରେ ଫେରିବାକୁ ଆସିବ ମାନେ ଆସିବ ସେ ଯୋଉଠୁ ପଢାଉ ନା କାହିଁକି ଆଇ ଡୋଣ୍ଟ କେୟାର। ଆଉ ତାପରେ ଚିକି କହିବେ ତାପରେ ବି ଯଦି ତମେ ମତେ ନ ଚିହ୍ନି ପାରିଲ ଆଉ ତାପରେ ରାମ କହିବେ ଏଇ କଥା ତମେ ବାସ୍ ଖାଲି ମୋ ହାତ ଉପରେ ହାତ ରଖିଦିଅ ତାପରେ ମୁଁ ଗୋଟେ ଝଟକା ଜାଣିଯିବି କି ତମେ ହିଁ ହଉଛ ମୋ ଷ୍ଟୁପିଡ ଗର୍ଲ। ଆଉ ତାପରେ ହଠାତ୍ ସିନ୍ଟା ବଦଳିଯିବ ଆଉ ଦେଖିବାକୁ ମିଳିବ କି ରାମ ସିନାଙ୍କ ପୂର୍ବ କଥା ଭାବୁଥିଲି ଆଉ ତାପରେ ରାମ ନିଜକୁ ନିଜେ କହିବେ ମୋ ମନ ଭିତରେ ଯୋଉ ଦ୍ୱନ୍ଦ୍ୱଟା ଅଛି ତାକୁ ଏବେ ମତେ ଦୂର କରିବାକୁ ପଡିବ ଯଦି ସେ ସତରେ ଚିକି ହେଇଥିବେ ନା ତାଙ୍କ ହାତକୁ ଛୁଇଁଲା ମାତ୍ରେ ମତେ ଜଣା ପଡିଯିବ କି ସେ ହିଁ ମୁଁ ହଉଛି ଚିକି। ଆଉ ତାପରେ ରାମ ଦୁର୍ଗାଙ୍କ ପାଖକୁ ଯିବେ ଆଉ କହିବେ ଏକ୍ସକ୍ୟୁଜ ମି ମିସ୍ ଦୁର୍ଗା ଆକ୍ଚୁଆଲି ମୁଁ କଣ କହୁଥିଲି କି ଆପଣ ବହୁତ ଭଲ ଡ୍ୟାନ୍ସ କରନ୍ତି ଆଉ ଆପଣ ବି ଜଣେ ଗୋଟେ ବହୁତ ଭଲ ଡ୍ୟାନ୍ସର ତ ଏଠି ତ ସମସ୍ତେ ଡ୍ୟାନ୍ସ କରିସାରିଲେଣି ଆଉ ସମସ୍ତ ଡ୍ୟାନ୍ସ ବି ସରିଗଲାଣି ଆପଣ ଯଦି କିଛି ମାଇଣ୍ଡ ନ କରିବେ ତାହେଲେ ଆମେ ଦି ଜଣ ସାଙ୍ଗ ହେଇକି ପରଫର୍ମାନ୍ସ କରିପାରିବା କି କିଛି ପ୍ରୋବ୍ଲେମ ହବନି କିନ୍ତୁ ଆମେ ଦି ଜଣ ସାଙ୍ଗ ହେଇକି ପରଫର୍ମାନ୍ସ କରିପାରିବା କି? ଆଉ ଏମିତି କହି ରାମ ଯେତେବେଳେ ଚିକିଙ୍କ ଆଡକୁ ହାତ ବଢାନ୍ତି ଆଉ ତାପରେ ଚିକି ଆସ୍ତେ ଆସ୍ତେ ସିଏ ବି ମଧ୍ୟ ହାତ ବଢଉଥିବେ ଆଉ ଠିକ ସେତିକିବେଳେ ରୁହି ଆସି ଦେଖିଦେବେ ଆଉ ତାପରେ ରୁହି ଆସି ରାମଙ୍କ ହାତ ଉପରେ ହାତ ଥୋଇଦେବେ ଯାହାଦ୍ୱାରା କି ଚିକି ଆଉ ହାତ ଥୋଇପାରିବେନି ଆଉ ତାପରେ ରୁହି କହିବେ ମୁଁ ଜାଣିଛି ରାମ ମୁଁ ଜାଣିଛି ତମେ ମତେ ଖୋଜୁଥିଲ ଆଉ ତମେ ମୋ ସହିତ ଡ୍ୟାନ୍ସ କରିବାକୁ ଚାହୁଁଥିଲ ଆଇ ଏମ୍ ସୋ ସରି ରାମ ଟିକେ କାମରେ ଫସିଯାଇଥିଲି ନା ସେଥିପାଇଁ ତମକୁ ଟିକେ ୱେଟ୍ କରିବାକୁ ପଡିଲା। ଆଉ ତାପରେ ରୁହି ଚିକିଙ୍କୁ ଦେଖି କହିବେ ଦ୍ୟାଟ୍ ଡଜ୍ ନଟ୍ ମିନ୍ କି ତମେ ଇଆଡୁ ସିଆଡୁ ଲୋକଙ୍କ ସହିତ ଡ୍ୟାନ୍ସ କରିବ ଆଉ ଏମିତିରେ ବି ମୋର ଶତ୍ରୁ କମ ଅଛନ୍ତି ତାଙ୍କ ସହିତ କ୍ଲୋଜ୍ ହବା କିଛି ଦରକାର ନାହିଁ। ଆଉ ତାପରେ ରୁହି ଚିକିଙ୍କୁ କହିବେ ଆଇ ଡୋଣ୍ଟ ମିସ୍ ରାଇଚାନ୍ ତମକୁ ଟିକେ ଖରାପ ଲାଗିଲା ନା ହଉ ଲାଗିଲା ଆଉ ବଟ୍ କଥା କଣ କି ମୁଁ ମୋ ରାମକୁ ଆଉ କାହା ସହିତ ଦେଖିପାରେ ନା ସେଇଥିପାଇଁ କହିଦେଲି ମାଇଣ୍ଡ କରିବନି ଆଣ୍ଡ ଆଇ ହୋପ୍ କି ତମେ କିଛି ମାଇଣ୍ଡ କରିନଥିବ। ଆପଣ ମୋ ରାମକୁ ଏକାଥରେ ଦେଖି ଫାଇଦା ଉଠୁଥିଲେ ନା
ତାପରେ କଥା ଶୁଣିକି ଚିକି କହିବେ ମୁଁ କାହାର ଫାଇଦା ଉଠାଏନି, ଲୋକମାନେ ମୋର ଫାଇଦା ଉଠାନ୍ତି ଆଉ ମତେ ଏକା ଦେଖି ମୋର କ୍ଲୋଜ ହବାକୁ ଚେଷ୍ଟା କରନ୍ତି, ଠିକ ଯେମିତି ତମ ଫିଅନ୍ସି ମୋ ସହିତ କରୁଥିଲେ। ଆଉ ତା ଛଡା ମୋ ଭଳି ବିୟୁଟିଫୁଲ ଆଉ ପଇସା ବାଲା ଝିଅ ଦେଖିଲେ କାହାର ବି ମନ ବଦଳିଯାଏ। ତମ ଫିଅନ୍ସି ବି ସେମିତି ସେ ଭାବିଥିବେ। ହୁଏତ ସେ ତମକୁ ଛାଡି ମୋ ପାଖକୁ ଆସିବାକୁ ଚାହୁଁଥିବେ। ବଟ୍ ଡୋଣ୍ଟ ୱରି ହଁ, ଆଉ ମୁଁ ଆଉ କାହାର ଜିନିଷ ଉପରେ ନଜର ପକାଇନି ଯେମିତି ତ ପ୍ରିୟନ୍ସୀ। ହେଲେ ମୁଁ ଯୋଉଠି ନଜର ପକାଏ ଆଉ ନିଜର କରିଦିଏ, ଆଉ ତାକୁ ମୁଁ କାହାର ହବାକୁ ବି ଦିଏନି। ଆଉ ଏକଥା ଶୁଣିକି କେବେ ଇଜିପ୍ଟ ଓ ଆଉ ତାପରେ ଏମିତି କହି ଚିକି ସେଠୁ ଚାଲିଯାଆନ୍ତି। ଆଉ ତାପରେ ରାମ କହିବି ଏରା କଣ ଥେସିଆ, ତମେ ଆମେ ପାଗଳ ହେଇଗଲ ନା, ତମେ କାହିଁକି ପଛ ଦେଇ ପଡିଛ, ଯୋଉଠି ଯାଉଥାଉ ସେଠିକି ପଳାଉଛ। ଏଇ ପାଗଳ କଣ ଥିଲା, ତାକୁ ଏମିତି କହିବାର କଣ ଥିଲା, କଣ ପାଇଁ ତମେ ଏମିତି ପାଗଳ କରୁଛ। ଏଇ କଥା ଶୁଣିକି ରୁହି କହିବେ କେବଳ ତମ ପାଇଁ ରାମ। ତମର ହେଇଛି କଣ ରାମ, ମୁଁ ଜାଣିପାରୁନି ସେ ଦୁର୍ଗା ଆସିଲା ତମେ ତାହା ପଛରେ ହିଁ ପଡିଛ। ତମେ ମୋ ପଛରେ ଆସୁନାଅ କି ତମେ ମତେ ଉଣ୍ଡୁଏ ନାଅ। ହଁ ମୁଁ ଜାଣେ କି ଆଇ ନୋ ତ କମ୍ପ୍ଲିଟଲି ଅଣ୍ଡରଷ୍ଟାଣ୍ଡ କି ତମେ ତା ଚେହେରା ଦେଖି ତମେ ଚିକିଟାକୁ ଭାବୁଛ, ହେଲେ ସେ ଚିକି ନୁହଁ, ସେ ହଉଛି ଦୁର୍ଗା। ଆଉ ସେଇଥିପାଇଁ ତମେ ଏମିତି କଲେ ରାମ ସାଙ୍ଗେ ସାଙ୍ଗେ କହିବେ ମୁଁ କିଛି ଚାହୁଁନି କି କିଛି କରିବାକୁ ଚାହୁଁନି, କି ତମେ ଯାହା ଭାବୁଛ ମୁଁ ସେଇ ଅନୁସାରେ ନୁହଁ। ତମେ ତମ ନିଜ କାମ କର, ଆଉ ମୁଁ ଯାହା କରୁଛି ମତେ ମୋ କାମ କରିବାକୁ ଦିଅ। ଆଉ ପ୍ଲିଜ ଦୟାକରି ମୋ ପିଛେ ଛାଡ ପ୍ଲିଜ। ଆଉ ଏମିତି କହି ରାମ ସେଠୁ ଚାଲିଯିବେ। ଆଉ ତାପରେ ରୁହି କହିବେ ତମେ ମାନ କି ନ ମାନ ମୁଁ ଜାଣିଛି କି ତମେ ଏଇ ଦୁର୍ଗା ଭିତରେ ତମେ ତମ ଚିକି ଖୋଜୁଛ। ବାସ୍ ଖାଲି ଆଜି ଏଇ ସତଟା ଆଜି ଏଇ ସାମ୍ନାକୁ ସମସ୍ତେ ସାମ୍ନାକୁ ଆସିଯାଉ, ତାପରେ ଖେଳ ମୁଁ କେମିତି କରିବି ମୁଁ ବି ଜାଣେ, ଆଉ ତମେ ସବୁ ଦେଖିବ। ଆଉ ସେପଟେ ନିଧି ବହୁତ ମନ ଦୁଃଖରେ କହିବେ ଆଜି ସମସ୍ତେ ଏଇ ଦିବାଲିରେ ନିଜ ସ୍ପେଶାଲ ପର୍ସନ ସହ ଦୀପାବଳି ମନାଉଛନ୍ତି, କିନ୍ତୁ ସେ ଭାଗ୍ୟ ମୋ ଭାଗ୍ୟରେ ନାହିଁ ନା। ମୁଁ ମୋ ସ୍ପେଶାଲ ପର୍ସନକୁ ପାଖରେ ପାଇକି ବି ତାଙ୍କ ସହିତ ଟିକେ ଭଲ କଥା ହେଇପାରୁନି, କି ମୁଁ ମୋ ମନ କଥା ତାକୁ ଟିକେ ଖୋଲିକି କହିପାରୁନି। ଆଉ ତାପରେ ସେଠାକୁ ଆଉ ଠିକ ଏଇ ଟାଇମରେ ଶିବ ଆସିଯିବେ ଆଉ କହିବି ତମକୁ କିଏ ବା ରୋକିଛି। ଆଉ ତାପରେ ଶିବ ନିଧିଙ୍କ ପାଖକୁ ଆସିଯିବେ ଆଉ କହିବେ କୁହ ନିଧି ତମକୁ ମୋ ପାଖକୁ ଆସିବା ପାଇଁ କିଏ ଅଟକେଇଛି, ତମ ମନ କଥା କହିବା ପାଇଁ କିଏ ତୁମକୁ ମନା କରୁଛି। ଆଉ ଏକଥା ଶୁଣି ନିଧି କହିବେ ନାଇଁ ତ ସେମିତି କିଛି ବି ନୁହେଁ। ଆଉ ଏକଥା ଶୁଣିକି ରାମ ଶିବ ନିଧିକୁ ତା ପାଖକୁ ଟାଣି ଆଣନ୍ତି। ଆଉ ତାପରେ ଶିବ କହିବେ ନିଧି ଆଜି ତମେ ମତେ ଇଗ୍ନୋର କରିକି ତମେ ମୋ ଠୁ ଦୂରେଇ ଯାଇପାରିବନି। ଆଜି ତମେ କହିପାରିବ କି ତମେ ସବୁବେଳେ ମୋଠୁ କାହିଁକି ଦୂରେଇକି ରହୁଛ। ଆଉ ଏ କଥା ଶୁଣିକି ନିଧି କହିବେ ରିଜନ ଏଇଟା ହଉଛି କି ତମେ ମତେ ପସନ୍ଦ ନୁହଁ। ଆଉ ଏମିତି କହି ନିଧି ଶିବଙ୍କୁ ରିଆକ୍ଟ କରିବେ। ଆଉ ତାପରେ ଶିବ କହିବେ ଆଚ୍ଛା ମୁଁ ତ ତମକୁ ପସନ୍ଦ ନୁହେଁ, ତାହା ତମେ କାହାକୁ ପସନ୍ଦ କରୁଛ କୁହ। ତମ ମନରେ ତ ସ୍ପେଶାଲ ପସନ୍ଦ କିଏ, ତାହେଲେ ଆଉ ଯଦି ତ ସ୍ପେଶାଲ ପସନ୍ଦ ଆଉ କିଏ ତ ତା ନାଁ କୁହ, କହୁନ। ଏମିତି ଚୁପ୍ ରହିଲେ କିଛି ହବନି, କୁହ। ମୁଁ ତମକୁ ବା କଣ ପଚାରୁଛି କହୁନ କାହିଁକି। ଆଉ କଥା ଶୁଣି ନିଜେ କହିବେ ସେ ଯିଏ ବି ହଉଥାଉ କାହିଁକି ସେଇ ସ୍ପେଶାଲ ପସନ୍ଦ ତମ କିନ୍ତୁ ତମେ ନୁହଁ। ତ ଫ୍ରେଣ୍ଡସ୍ ଆପଣଙ୍କୁ କଣ ଲାଗୁଛି କଣ ଶିବ ଆଉ ନିଧି ଏକାଠି ହେଇପାରିବେ, ନା ଚିକି ତାଙ୍କୁ ଏକାଠି ହବାରେ ସାହାଯ୍ୟ କରିବ। କାହିଁକି ନା ଚିକି ହିଁ ଜାଣିଛି କି ଶିବ ନିଜକୁ କେତେ ଭଲ ପାଏ। ଆଉ ସେପଟେ ରୁହି କଣ ତାର ଚକ୍ରାନ୍ତରେ ସଫଳ ହବ, ସେ କଣ ସତରେ ଚିକିର ଅସଲ ପରିଚୟ ସମସ୍ତ ସାମ୍ନାକୁ ଆଣିପାରିବ ନା ନାହିଁ। ଆପଣଙ୍କୁ କଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ହଁ ଆଉ ଭିଡିଓଟି ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହିଲି କାଲି ପୁଣି ଦେଖା ହବ ଏଇ ଟାଇମରେ ସକାଳ 8ଟାରେ ତୋରି ପାଇଁ ତୋ ପାଇଁ ସିରିଏଲ ଆଉ ଏକ ନୂଆ ଭିଡିଓରେ। ସେତେବେଳେ ରହିଲି, ସେଥି ପର୍ଯ୍ୟନ୍ତ ଆପଣ ଭାଇ ରୁହନ୍ତୁ ଆଉ ୱେଟ୍ କରନ୍ତୁ କାଲିର ଭିଡିଓକୁ। ତ ରହିଲି, ଟାଟା ବାଏ ବାଏ, ଜୟ ଜଗନ୍ନାଥ।